ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ, ସୁକନ୍ୟା ଘର ଛାଡ଼ି ଯାଉଥିବା ସମୟରେ ଅନୁ ତାଙ୍କୁ ଅଟକାଉଛନ୍ତି ଆଉ ତାଙ୍କ ମାମାଙ୍କୁ କହୁଛନ୍ତି, "ମାମା, ଇଏ କ'ଣ କରୁଛ? ସୁକନ୍ୟା ମାଉସୀ ଘର ଛାଡ଼ି ଚାଲି ଯାଉଛନ୍ତି, ତମେ ତାଙ୍କୁ ଅଟକାଅ।" ତାପରେ ସୁକନ୍ୟା କହୁଛନ୍ତି, "ନାଇଁ ଅନୁମା, ତମେ ମୋ ପାଇଁ ଚିନ୍ତା କରନି। ମୁଁ ତମ ପାଇଁ ଘର ଛାଡ଼ି ଯାଉନାହିଁ। ମୁଁ ଖାଲି ମାଆଙ୍କ ପାଇଁ ଘର ଛାଡ଼ି ଯାଉଛି। ସେ ଏ ଘରେ ମୋର ଆଉ କିଛି ଅଧିକାର ନାହିଁ।" ତାପରେ ଅନୁ ତାଙ୍କୁ ଅଟକାଉଛନ୍ତି ଆଉ ସୁକନ୍ୟା ବି ତାଙ୍କ ଅନୁଙ୍କ କଥା ମାନି ଘରେ ରହୁଛନ୍ତି। ତାପରେ ଅନୁ ରାଜଙ୍କ ମାମାଙ୍କୁ କହୁଛନ୍ତି, "ମାମା, ତମେ ମାଉସୀଙ୍କ ପାଇଁ ବିଚାର କରିଦେଲେ। ଏବେ କୁହ ମାମା, ମୁଁ କ'ଣ କରିବି? ଆଉ ମୋ ବିଚାର କ'ଣ କରିଛନ୍ତି ଆପଣ?" ତାପରେ ରାଜ କହୁଛନ୍ତି, "ମୁଁ କହୁଛି ତମେ କ'ଣ କରିବ।" ଅନୁୁ ରାଜକୁ କହୁଛନ୍ତି, "କ'ଣ ମୁଁ କରିମି, କୁହନ୍ତୁ ରାଜବାବୁ।" ତାପରେ ରାଜ କହୁଛନ୍ତି, "ମୋ ବିଚାର ହେଲା, ତମେ ଋଷିକୁ ନେଇ ଘର ଭିତରକୁ ଯାଅ।" ତାପରେ ରିୟା କହୁଛନ୍ତି, "ଇଏ କ'ଣ କହୁଛ ରାଜ? ଅନୁ ଏତେ ବଡ଼ ଅପରାଧ କରିଛନ୍ତି, ତାଙ୍କ ପାଇଁ କ'ଣ ଏ ଘରେ କିଛି ବି ଶାସ୍ତି ନାହିଁ?" ତାପରେ ରାଜ କହୁଛନ୍ତି, "ସେ ଅପରାଧ କରିଛନ୍ତି ବୋଲି କିଛି ପ୍ରମାଣ ଅଛି କି? ତା ଛଡ଼ା ଜଣେ କାହା ନାଁରେ ଅଭିଯୋଗ କରିଦେଲେ ସେ ଦୋଷୀ ହୋଇଯିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଅନୁଙ୍କ ଉପରେ ବିଶ୍ୱାସ ଅଛି।" ତାପରେ ଆନିସା କହୁଛନ୍ତି, "ହଁ ରାଜ, ଆମେ ଅନୁଙ୍କ ଉପରେ ବିଶ୍ୱାସ କରିବା ଦରକାର। କାହିଁକି ନା ଅନୁ ଆମ ଘରେ ବହୁତ ଦିନରୁ ଅଛନ୍ତି। ଆମେ ତାଙ୍କୁ ଅବିଶ୍ୱାସ କରିବା କଥା ନୁହଁ। କାହିଁକି କେଉଁ ବାହାର ଲୋକ କଥାରେ ଆମେ ଅନୁଙ୍କୁ ଅପରାଧୀ ବୋଲି କହିପାରିବା ନାହିଁ।" ତାପରେ ସବୁ ଘର ଲୋକ ପଳାଉଛନ୍ତି। ତାପରେ ଋଷି ଅନୁକୁ ପଚାରୁଛି, "ନାନୀ, ତତେ ସବୁବେଳେ ରିୟା ଆଣ୍ଟି ହଇରାଣ କରୁଛନ୍ତି କ'ଣ ପାଇଁ? ତୁ ତାଙ୍କର କିଛି ଜିନିଷ ନେଇଯାଇଛୁ କି?" ତାପରେ ଅନୁ କହୁଛନ୍ତି, "ନାଇଁ ନାଇଁ, ମୁଁ କାହିଁ ତାଙ୍କର କିଛି ନେବି? ବରଂ ତାଙ୍କ ପାଇଁ ମୁଁ କିଛି ହଜେଇଛି।" ତାପରେ ଋଷି କହୁଛନ୍ତି, "କ'ଣ କହୁନୁ, ମୁଁ ତୋତେ ଖୋଜି ଆଣିଦେମି।" ତାପରେ ଅନୁ କହୁଛନ୍ତି, "ନାଇଁ, ତୁ ବଡ଼ ହେଇଯା, ତାପରେ ମୁଁ ତୋତେ କହିବି।" ତାପରେ ଋଷି କହୁଛନ୍ତି, "ମୋର ବଡ଼ ହେବା ଦରକାର ନାହିଁ। ମୁଁ ସବୁ କଥା ବୁଝିପାରୁଛି। ବାବା ଆଗ କଥା ସବୁ ଭୁଲି ଯାଇଛନ୍ତି, ସେଥିପାଇଁ ତୋର ବହୁତ ମନ ଦୁଃଖ ଅଛି। ଠିକ୍ ଅଛି, ମୁଁ ବାବାଙ୍କୁ ସବୁ ସତ କଥା କହିଦେବି।" ତାପରେ ଅନୁ ଋଷିକୁ ମନା କରୁଛନ୍ତି, କହୁଛନ୍ତି, "ନାଇଁ ନାଇଁ, ତୁ କିଛି କହିବୁନି।" ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।